ଜଗନ୍ନାଥ। ଆଜି ବିଜେପି ଯେଉଁ ବାଗିଆ ଆଗୁଆ ଚାଲିଛି, ମୁଁ ତ ବହୁତ ଖୁସି ଅଛି। କିନ୍ତୁ ଦୁଃଖର କଥା, ବିଜେଡ଼ି ହାରିବା ପଛରେ କେତୋଟି କାରଣ ଅଛି। ସେଥି ଭିତରୁ ଗୋଟେ ହେଉଛି ପାଣ୍ଡିଆନ, ଯିଏ ଅଣ ଓଡ଼ିଆ, ତାକୁ ବିଜେଡ଼ିରେ ମିଶାଇଲେ। ସେକେଣ୍ଡ ହେଉଛି ଯାହାକୁ ଆମେ ସକାଳେ ସଞ୍ଜେ ପ୍ରଣାମ କରୁ, ତାଙ୍କୁ ଭକ୍ତି କରୁ, ଜଗନ୍ନାଥଙ୍କୁ ଆଣିକି ସେମାନେ ଗାଁ ଦାଣ୍ଡରେ ବୁଲେଇଲେ। ତାଙ୍କର ସେଇଟା ବହୁତ ଭୁଲ। ଆଉ ଲୋକମାନେ ତାକୁ ଛାତିରେ ଚାପିକି ରଖିକିରି ସେମାନେ ଚୁପ୍ ହେଇଥିଲେ, କିନ୍ତୁ ଆଜି ସେମାନେ ଦେଖେଇ ଦେଇଛନ୍ତି ଯେଉଁମାନେ ଭୁଲ କରିଥିଲେ। ଆଉ ଗୋଟେ କଥା, ସ୍କୁଲ କଲେଜ ଝିଅ ପିଲାଙ୍କୁ ମାନଙ୍କୁ ନେଇକିରି ଡ୍ୟାନ୍ସ କରେଇଲେ, ସିଏ ବି ବହୁତ ବଡ଼ ଭୁଲ କଥା। ଯେଉଁମାନେ ଶିକ୍ଷା କରୁଥିଲେ, ତାଙ୍କର ଶିକ୍ଷାରେ ବି ବହୁତ ବାଧା ହେଇଥିଲା, ସେମାନଙ୍କୁ ନେଇକି ଡ୍ୟାନ୍ସ କରେଇଲେ। ତାପରେ ଯୁଆଡ଼େ ଯିବେ, ସିଏ ଆମରି ପଇସାକୁ, ଆମ ଓଡ଼ିଶାବାସୀଙ୍କର ପଇସାକୁ, ପଇସାରେ ଯୁଆଡ଼େ ଯିବେ, ବାହାଘର ଯାଆନ୍ତୁ, କେଉଁଠିକି ବି ଯାଆନ୍ତୁ, ଫ୍ଲାଇଟ୍ରେ ଯିବେ, ସବୁଯାକ ପଇସା ଓଡ଼ିଶାର ହିଁ ଲୁଟିକିରି ଖର୍ଚ୍ଚ କଲେ। ତାପରେ ସ୍ତ୍ରୀ ଲୋକଙ୍କୁ ଯେଉଁ ବାଣ୍ଟିଲେ, ସେଗୁଡ଼ାକ କାହା ପଇସାରେ? ଯେଉଁ ବ୍ୟାଗ୍ ବାଣ୍ଟିଲେ, ସେ କାହା ପଇସାରେ? ଲକ୍ଷ୍ମୀ ବସ୍ ଚଲେଇଲେ, ସେଗୁଡ଼ା କାହା ପଇସାରେ? ବହୁତ ଖାଇଗଲେ। ଯଦି ଆଜି ନବୀନ ପଟ୍ଟନାୟକ ହାରିଥାଏ, କେବଳ ପାଣ୍ଡିଆନ। ଆଉ ମୁଁ ବି ବହୁତ ଖୁସି ଅଛି ଯେ ବିଜେପି ଜିତିଗଲା ଆଉ ନୂଆ ସରକାର ଗଢ଼ୁ ମୋଦିଙ୍କର। ମୁଁ ବି ବହୁତ ଭଲ ଫ୍ରେଣ୍ଡ ତାଙ୍କର। ଗୋଟିଏ ସବୁ ସବୁ କଥାକୁ ବି ମୁଁ ତାଙ୍କର ଭାଷଣରେ ଗୋଟେ ଗୋଟେ କଥାକୁ ବି ଶୁଣେ ଆଉ ବହୁତ ବଢ଼ିଆ ଲାଗେ। ଆଉ ବିଜେପି ଆସିଥିବାରୁ ମୁଁ ବି ବହୁତ ଖୁସି ଅଛି। ଜୟ ମୋଦି, ମୋଦି, ମୋଦି। ଯଦି ଆପଣମାନେ ବିଜେପିକି ସପୋର୍ଟ କରୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ଭାବେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।